ବୟସ 15-16 ଛୁଇଁବ ମାନେ ଭାଇ ବୟସ ଉତ୍ତେଜିତ ହବ, ଏଇଟା नो डाउट। ଲାଗୁଛି ଏବେ ଏବେ ତମକୁ 15 ଛୁଇଁଛି, ହେଲେ ଏତେ ଉତ୍ତେଜିତ କାହିଁକି? ଯଦି ଏତେ ଉତ୍ତେଜିତ ହେଇଗଲଣି ଲେଟ୍ କାହିଁକି? ବାହାଘରଟା ଜଲ୍ଦି ହେଇଯାଉ। ଦେଖନ୍ତୁ ମୁଁ ତ ଏବେ ବାହା ହବାର ନାହିଁ, ଯଦି ବାହା ହେବି ତମକୁ ବି ବାହା ହେବି, କଣ କହୁଛ ଚଳିବ? ହଁ ହଁ ମୋର ତ ଚଳିବ, କିନ୍ତୁ ମୋ ସାଙ୍ଗମାନେ ସମ୍ଭାଳିଲେ ତ। ମୋ ସାଙ୍ଗମାନଙ୍କୁ ବି ବାହା ହେବାକୁ ପଡ଼ିବ। ଏ ଚିଣ୍ଟୁ ରିଙ୍କୁ ପିଣ୍ଟୁ ଆସରେ, କିଏ ବାହା ହବ ଆସରେ। ଆମେ ସବୁ ମିଶିକି ଗୋଟେ ଯାତ୍ରା କରିବା, କଣ କହୁଛ? ଯାତ୍ରା କଣ, ମତେ ଯଦି କିଏ ଅଫର ଦବ ବ୍ଲୁ ଫିଲ୍ମ କରିବା ପାଇଁ ମୁଁ କରିବି। रुको जरा, सबर करो, बोला धक्का बुक्की नहीं करने का, आराम से लेने का। हाँ। A few moments later. ଲାଗୁଛି ଏବେ ଏବେ ବ୍ଲୁ ଫିଲ୍ମ ସଇଲା। ଏ ଚିଣ୍ଟୁ ରିଣ୍ଟୁ ରିଙ୍କୁ କିଏ କଣ କଲରେ, କଣ କରିଛ ପିଲାଟାକୁ ରେ, पूरा हल्लिया କରିଦେଲ रे। मजा आया, और मैं ये जो मजा है हिंदुस्तान के हर व्यक्ति को देना चाहता हूँ।